ସାଙ୍ଗମାନେ, ତ ପ୍ରଥମେ ମୁଁ ସମସ୍ତଙ୍କୁ ସରି କହିବି, କାହିଁକିନା ଭିଡ଼ିଓ ଠିକ୍ ଟାଇମ୍ରେ ଆସିପାରୁନି। ଆଉ ଭିଡ଼ିଓ ମୁଁ ବନେଇବା ପାଇଁ ଚାହୁଁଛି, ବଟ୍ କ'ଣ ହେଉଛି କେଜାଣି, ଥରେ ଭିଡ଼ିଓ ରହିଗଲେ ଆଉ ଜମା ବି ଭିଡ଼ିଓ ପକାଇବା ପାଇଁ ଇଚ୍ଛା ହେଉନି। ତ କ୍ଲିପ୍ ସବୁ ରହିଯାଇଥିଲା, ଭୁବନେଶ୍ୱର ମେମୋରି ସବୁ। ମୁଁ ଭାବିଲି ତାକୁ କାହିଁକି ୱେଷ୍ଟ କରିବି, ତ ସେୟାର କରିଦେବି। ତ ଏଠି ଆମେ ଭୁବନେଶ୍ୱର ଯେଉଁ ଯାଇଥିଲୁ, ରାତିରେ ଇଶୁବେବି ପାଇଁ ରୁଟି ସହିତ ଡାଲ ଫ୍ରାଏ ମଗାଇ ଦେଇଥିଲି। ସେ ବହୁତ ଏନ୍ଜୟ କରି କରି, ନ୍ୟୁ ପ୍ଲେସ୍ ଯେହେତୁ, ଖାଉଥିଲା। ତ ବେଳେବେଳେ ଏମିତି କେରିୟର୍ ଆଉ ମୋର ପେସନ୍କୁ ନେଇକି ଏତେ କନଫ୍ୟୁଜନ୍ ଲାଗୁଛି, କ'ଣ କରିବି ଡିସାଇଡ଼୍ କରିପାରୁନି। ଆଉ ଆପଣମାନଙ୍କର ଏତେ ସାରା ମୋଟିଭେସନ୍ ବାଲା କମେଣ୍ଟସ୍ ମୋତେ ପୁଣି ବାଧ୍ୟ କରିଦେଲା ଭିଡ଼ିଓ କିଛି ଆଣିବା ପାଇଁ। ତ ଆପଣମାନଙ୍କର ଏମିତି ଭଲ ପାଇବା ଯଦି ରହିବ, ମୁଁ ନିହାତି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବା ପାଇଁ ଟ୍ରାଏ କରୁଛି। ତ ଦେଖାଯାଉ କ'ଣ ହେଉଛି। ଏମିତି କିଛି ଥିଲା ଡିନର୍। ବହୁତ ସାରା ଆମେ ବି ମେମୋରି ସେଠି କ୍ୟାପଚର୍ କରିଥିଲୁ। ଏମିତି ମଝିରେ ମଝିରେ ଯାଇକି ଲିଭିଂ ପ୍ଲେସ୍ଠୁ ଟିକେ ଦୂରରେ ଟାଇମ୍ ସ୍ପେଣ୍ଡ କରିକି ଆସିବା ଦରକାର, କାହିଁକିନା ଏବେ ଲାଇଫ୍ ତ ବହୁତ ହି ବିଜି ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you.